ଆଜିକି ଶୀତ ହଉଛି, ସେଦିନ ଆସିଥିନି ମଜା ଲାଗୁଥିଲା, ଆଜି ମଜା ଲାଗୁନି। ସେଇ ବ୍ଲାକ୍ ବୋର୍ଡଟା ଅଛି, ସେଇ ଗଛ। ଆଜି କ'ଣ ପିଲାମାନେ କେହି ଆସିନାହାନ୍ତି, ସାର୍ ମାନେ ବି ଆସିନାହାନ୍ତି, ଟିକେ ବସିଯିବା ଆଉ। ମୋ ଜାଗାରେ ଉଠ, ଏଟା ମୋ ଜାଗା, ନଗା ନଗେଇନି ଜାଗା ଜାଗା ମୋ ଜାଗାରେ ଉଠ, ସେଇ କଥା କହୁନାହାନ୍ତି, ମୁଁ ଘୁଞ୍ଚି ଯାଉଛି। ସେଇଠି ବସୁନ। ତମ ନାଁ କ'ଣ? ଓହୋ, ମୋ ନା ଟୁଙ୍ଗୁରୁ ଅଙ୍ଗୁରୁ ଟୁଙ୍ଗୁରୁ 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 ଆମେ ସାଙ୍ଗ ହେଇକି ଆଜି ପାଠ ପଢିବା। ସାଙ୍ଗ ଆଉ କାଲ କୋଠିକାର କିଛି ଜାଣିପାରିବ, ପାଠ ପଢିବା। ପାଠ ପଢିବା। ଏଇ ଶୁଣ ଶୁଣ, ସାର ଆଇଲେ ଆରେ ବୁଝି ଆସ ପାଠ ପଢିବା। ଆମେ ସାର କହି ପାଠ ପଢୁଛନ୍ତି ଆଉ। ମଲ୍ଲି ଫୁଲର ବାସ୍ନା ଆଜି ଆକର୍ଷଣ କରେ। ବିଜ୍ଞାନ ବହିରେ ମଲ୍ଲି ଫୁଲର ବାସନା ନେଇ ଖାଇଛି? ବିଜ୍ଞାନ ଓ ସାହିତ୍ୟ ଗୁଡାକ ହିଁ ପାଠ ପଢା ହଉଛି, ପିଲା ସବୁ ଆଉ ଆଡ଼େ ଯା, ବସ ବସ ଚାଲ। ଇ ତୁ ରହିଲୁ ଆଡ଼େ, ଆଇଲେ ଆଡ଼େ ଆଡ଼େ, ଇ ସବୁ କଣ? ଏ ସାଇ ବାବା ଭଳିଆ ଚୁଟି କରି ପଳାଇଛୁ କଣ ସବୁ? କାଠି ଓହୋ, କାଲ ଯା ପଳା ଯା, ଚୁଟି କଲେ କାଠି ସବୁ ଯା। ଭାଗ୍ୟ ମୋର ଗୋଟେ ଟୁଙ୍ଗୁରୁ, ଇଏ ଗୋଟେ କାଲ। ଆଜି ଆମେ ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ ଶ୍ୱସନ ବିଷୟରେ ପଢ଼ିବା। ଆଚ୍ଛା, ଇଏ ଅଭିନାଶ ଆସିଲୁ, ଏଠି ଆସିଲୁ? ଆଜ୍ଞା ସାର୍। ଆଚ୍ଛା କହିଲୁ ଟିକେ, ଶ୍ୱସନ କ'ଣ କ'ଣ? ପୋଷଣ। ଓହୋ, ତୁ ଯା ପଳା ଯା ଯା, ଏଟା ଶ୍ୱସନ କହିଲେ ପୋଷଣ ସବୁଛି, ଚୁଟି କହିଲେ କାଟି ସବୁଛି, କି ଗାଲ ନି। ତୁ ଆଇଲୁ ଦେଖିଆ, ଟୁଙ୍ଗୁରୁ ଆଇଲୁ। ଆଜ୍ଞା କହିଲୁ ଦେଖିଆ, ଶ୍ୱସନ କ'ଣ? ଶୋଷଣ ଶୋଷଣ ପଢ଼ିନି ଯେ ମନେ ଅଛି। କଣ କହ? ଯାହାକୁ ଶୋଷ ହୁଏ ତାକୁ ଶୋଷଣ କୁହାଯାଏ। ବଢ଼ିଆ, ଯାହାକୁ ଶୋଷ ହୁଏ ସେ ଶୋଷଣ କି ପାଠ? ଓହୋ, ଯାହା ପଢ଼ାଡ଼େ କିଛି ନାହିଁ ଛୁଆଙ୍କର। ଦେଖ, ଶୋଷଣ କ'ଣ? ଶୋଷଣ ହେଉଛି ଯେଉଁ ପ୍ରଣାଳୀରେ ଖାଦ୍ୟରୁ ଶକ୍ତି ନିର୍ଗତ ହୋଇଥାଏ ତାହାକୁ ଶ୍ୱସନ କୁହାଯାଏ। ଓକେ, ଏଇ ଡାଇଗ୍ରାମକୁ ଭଲ ଭାବରେ ଲକ୍ଷ୍ୟ କର। ଏଇ ଡାଇଗ୍ରାମରେ ବହୁତ ଅବଜେକ୍ଟିଭ ଟାଇପ୍ର କୋଶ୍ଚିନ୍ ଲୁଚିକି ରହିଛି। ପ୍ରଥମେ କ'ଣ ହୁଏ ନା, 6 କାର୍ବନ ବିଶିଷ୍ଟ ଗ୍ଲୁକୋଜ୍ 3 କାର୍ବନ ବିଶିଷ୍ଟ ପାଇରୁଭେଟ୍ ଅମ୍ଳରେ ପରିଣତ ହୋଇଥାଏ, କେଉଁଠି ନା କୋଷ ଜୀବ କରେ। ଏହି ପ୍ରକ୍ରିୟାକୁ ଗ୍ଲାଇକୋଲିସିସ୍ କୁହାଯାଏ। ତାପରେ ଏ ଯେଉଁ ପାଇରୁଭେଟ୍ ଅମ୍ଳ ଆସିଲା 3 କାର୍ବନ ବିଶିଷ୍ଟ, ଇଏ 3ଟି ଉପାୟରେ ଶକ୍ତି ବାହାରିଥାଏ ଏଥିରୁ। କେଉଁ କେଉଁ ଉପାୟରେ ନା, ଅମ୍ଳଜାନ ଉପସ୍ଥିତି, ଅମ୍ଳଜାନ ଅନୁପସ୍ଥିତି ଆଉ ଅମ୍ଳଜାନ ଅଭାବରେ। ଯେଉଁ ଅମ୍ଳଜାନ ଅନୁପସ୍ଥିତିରେ ଶକ୍ତି ବାହାରିଥାଏ କେଉଁଠି ନା ଇଷ୍ଟରେ। ଇଷ୍ଟରେ ଅମ୍ଳଜାନ ଅନୁପସ୍ଥିତିରେ ଇଥାନଲ, କାର୍ବନ ଡାଇଅକ୍ସାଇଡ଼ ଆଉ ଶକ୍ତି ବାହାରିଥାଏ। ଆଉ ଅମ୍ଳଜାନ ଅଭାବରେ ପେଶୀକୋଷରେ ଲାକ୍ଟିକ୍ ଅମ୍ଳ ଆଉ ଶକ୍ତି ବାହାରିଥାଏ। ଆଉ କ'ଣ, ଅମ୍ଳଜାନ ଉପସ୍ଥିତିରେ ମାଇଟୋକଣ୍ଡ୍ରିଆରେ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍, ଜଳ ଆଉ ଶକ୍ତି ବାହାରିଥାଏ। ଯେଉଁ ଅମ୍ଳଜାନ ଉପସ୍ଥିତିରେ ହେଲା ମାଇଟୋକଣ୍ଡ୍ରିଆରେ, ଏଥିରୁ ଅଧିକ ପରିମାଣ ଶକ୍ତି ବାହାରିଥାଏ, ଏହାକୁ ବାୟୁ ଉପଯୋଗୀ ଶୋଷଣ କୁହାଯାଏ। କେତୋଟି ଏଟିପି ବାହାରିଥାଏ? 38ଟି ଏଟିପି ସୃଷ୍ଟି ହୋଇଥାଏ। ଆଉ କ'ଣ, ଅମ୍ଳଜାନ ଅଭାବରେ ଆଉ ଅମ୍ଳଜାନ ଅନୁପସ୍ଥିତିରେ ଅଳ୍ପ ପରିମାଣ ଶକ୍ତି ବାହାରିଥାଏ, 2ଟି ଏଟିପି ସୃଷ୍ଟି ହୋଇଥାଏ। କିନ୍ତୁ ଯେଉଁ ଲାକ୍ଟିକ୍ ଏସିଡ଼୍ ବାହାରିଲା ପେଶୀକୋଷରେ, ଏହାକୁ ଲାକ୍ଟିକ୍ ଅମ୍ଳ କିଣ୍ୱନ କୁହାଯାଏ। ଆଉ କ'ଣ, ସୁଡ ଆଉ ଯେଉଁ ଆସିଲା ଇଷ୍ଟରେ ଇଥାନଲ ଆସିଲା ବା ସୁରାସାର ଆସିଲା, ଏହାକୁ ସୁରାସାର କିଣ୍ୱନ ମଧ୍ୟ କୁହାଯାଏ। ଯେଉଁ ଉପର 2ଟା ଷ୍ଟେପ୍ ରହିଲା, ଅମ୍ଳଜାନ ଅନୁପସ୍ଥିତି ଆଉ ଅମ୍ଳଜାନ ଅଭାବ, ଏଇଟାକୁ ବାୟୁ ଅପଜୀବ ଶୋଷଣ କୁହାଯାଏ। ଆଉ ଉଭୟରୁ 2ଟି ଲେଖାଏଁ ଏଟିପି ସୃଷ୍ଟି ହୋଇଥାଏ। ଉଦ୍ଭିଦରେ ଡ୍ୟାସ୍ ମଧ୍ୟ ଦେଇ ଅମ୍ଳଜାନ ଓ ଅଙ୍ଗାରକାମ୍ଳ ଗ୍ୟାସ୍ର ବିନିମୟ ଘଟିଥାଏ। ଆନ୍ସର୍, ଷ୍ଟ୍ରୋମାଟା। ଏକକୋଷୀ ଛିଦ୍ରାଳ ଓ ହାଇଡ୍ରୋ ଜାତୀୟ ପ୍ରାଣୀ
ଗ୍ୟାସ ପ୍ରକ୍ରିୟା ଦ୍ୱାରା ଜଳରେ ଥିବା ଅମ୍ଳଜାନକୁ ଗ୍ରହଣ କରିଥାନ୍ତି। ଆନ୍ସାର ବିସରଣ ପ୍ରକ୍ରିୟା ଦ୍ୱାରା। ଶୀତ ସୁପ୍ତି ସମୟରେ ବେଙ୍ଗ କାହା ସାହାଯ୍ୟରେ ଶ୍ୱାସକ୍ରିୟା କରିଥାଏ? ଆନ୍ସାର ଚର୍ମ। ଚିଙ୍ଗୁଡ଼ି କାହା ସାହାଯ୍ୟରେ ଶ୍ୱାସକ୍ରିୟା କରିଥାଏ? ଆନ୍ସାର ଗାଲି ଦ୍ୱାରା। 2ଟି ଏଟିପି ଅଣୁରୁ କେତେ କିଲୋଜୁଲ୍ ଶକ୍ତି ବାହାରିଥାଏ? ଆନ୍ସାର 61 କିଲୋଜୁଲ୍। କାରଣ ଗୋଟିଏ ଏଟିପିରୁ 3.5 କିଲୋଜୁଲ୍ ଶକ୍ତି ବାହାରିଲେ 2ଟିରୁ 61 କିଲୋଜୁଲ୍ ବାହାରିବ। କୋଶ୍ଚିନ୍ ଅନୁସାରେ ଆନ୍ସାର କରିବ। ଜୀବ ଶରୀରରେ ଖାଦ୍ୟର ଅମ୍ଳଜାନ ଉପସ୍ଥିତିରେ ଦହନକୁ କେଉଁ ପ୍ରକ୍ରିୟା କୁହାଯାଏ? ଆନ୍ସାର ଜୈବିକ ଜାରଣ ପ୍ରକ୍ରିୟା। ଡ୍ୟାସ୍କୁ ଶକ୍ତି ମୁଦ୍ରା କୁହାଯାଏ? ଆନ୍ସାର ଏଟିପି। ଡ୍ୟାସ୍କୁ ଶକ୍ତି କେନ୍ଦ୍ର କୁହାଯାଏ? ଆନ୍ସାର ମାଇଟୋକଣ୍ଡ୍ରିଆକୁ। ନାକପୁଡ଼ା ଡ୍ୟାସ୍ ଦ୍ୱାରା ଗଠିତ? ଆନ୍ସାର ଉପାସ୍ଥି ଦ୍ୱାରା। ନାସାପଥ ଦେଇ ବାୟୁ ଗତି କଲାବେଳେ ଧୂଳିକଣା ଓ ଜୀବାଣୁ ଡ୍ୟାସ୍ରେ ଲାଗି ରହିଥାନ୍ତି? ଆନ୍ସାର ସ୍ମୈଶିକ ଝିଲ୍ଲୀ। ନାସାପଥ ନିକଟରେ ଥିବା ଗ୍ରସନୀକୁ କ'ଣ କୁହାଯାଏ? ଆନ୍ସାର ନାସାଗ୍ରସନୀ। ମୁଖ ଗହ୍ୱର ନିକଟରେ ଥିବା ଗ୍ରସନୀକୁ କ'ଣ କୁହାଯାଏ? ଆନ୍ସାର ମୁଖଗ୍ରସନୀ। ଡ୍ୟାସ୍ ଏକ ଲସିକାଭ ଅଙ୍ଗ? ଆନ୍ସାର ଟନ୍ସିଲ। ଶ୍ୱାସନଳୀର ଦ୍ୱାରକୁ କ'ଣ କୁହାଯାଏ? ଆନ୍ସାର ଗ୍ଲଟିସ୍। ଖାଦ୍ୟ ନଳୀର ଦ୍ୱାରକୁ କ'ଣ କୁହାଯାଏ? ଆନ୍ସାର ଗଲେଟ୍। ଶ୍ୱାସନଳୀର ଆରମ୍ଭରେ କ'ଣ ରହିଥାଏ? ଆନ୍ସାର ସ୍ୱରପେଟିକା। ସ୍ୱରପେଟିକାରେ ଥିବା ଡ୍ୟାସ୍ର କମ୍ପନ ଦ୍ୱାରା ଧ୍ୱନି ସୃଷ୍ଟି ହୋଇଥାଏ? ଆନ୍ସାର ଭୋକାଲ କର୍ଡ଼। ବ୍ରୋନକସ୍ ଶାଖା ପୋଷାକରେ ବିଭକ୍ତ ହୋଇ କ'ଣ ସୃଷ୍ଟି କରିଥାଏ? ଆନ୍ସାର ଶ୍ୱାସନଳିକା। ଡ୍ୟାସ୍ ଦ୍ୱାରା ହୃତ୍ପିଣ୍ଡରୁ ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ ଫୁସ୍ଫୁସ୍କୁ ଆସିଥାଏ? ଆନ୍ସାର ଫୁସ୍ଫୁସ୍ ଧମନୀ। ସୁସ୍ଥ ବ୍ୟକ୍ତିର ପ୍ରଶ୍ୱାସ ଓ ନିଶ୍ୱାସର ହାର ମିନିଟକୁ କେତେ ଥର? ଆନ୍ସାର 15ରୁ 20 ଥର। ଫୁସ୍ଫୁସ୍ରୁ ଅମ୍ଳଜାନ ଯୁକ୍ତ ରକ୍ତ ଡ୍ୟାସ୍ ମଧ୍ୟ ଦେଇ ହୃତ୍ପିଣ୍ଡକୁ ଆସିଥାଏ? ଆନ୍ସାର ଫୁସ୍ଫୁସ୍ ଶିରା। ଡ୍ୟାସ୍ ବକ୍ଷ ଗହ୍ୱର ଓ ଉଦର ଗହ୍ୱରକୁ ପୃଥକ କରିଥାଏ? ଆନ୍ସାର ମଧ୍ୟ ଛଦା। ପ୍ରଶ୍ୱାସ ସମୟରେ ବକ୍ଷ ଗହ୍ୱରର ଆୟତନ କେତେ ପରସେଣ୍ଟ ବୃଦ୍ଧି ପାଇଥାଏ? ଆନ୍ସାର 20%। ସାନ୍ଦ୍ରତାର ପାର୍ଥକ୍ୟ ହେତୁ କେଉଁ ପ୍ରକ୍ରିୟା ଦ୍ୱାରା ଅମ୍ଳଜାନ ଓ ଅଙ୍ଗାରକାମ୍ଳ ଗ୍ୟାସ୍ର ବିନିମୟ ଘଟିଥାଏ? ଆନ୍ସାର ବିସରଣ ପ୍ରକ୍ରିୟା ଦ୍ୱାରା। ଏହିପରି ଅବଜେକ୍ଟିଭ ଟାଇପ୍ର କୋଶ୍ଚିନ୍ର ଆନ୍ସାର ଜାଣିବା ପାଇଁ ଆମ ଚ୍ୟାନେଲ୍ ରିଏଲ ଷ୍ଟଡି ଫ୍ରେଣ୍ଡକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଯଦି ଏ ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍ କରିବାକୁ ଭୁଲିବେ ନାହିଁ।